ପାଞ୍ଚ ପର୍ବ ତାର 1 ପଦରୁ 10 ପଦ ଯାଏ ସମସ୍ତଙ୍କର ଅତି ଜଣାଶୁଣା ଅଂଶ ଅଟେ। ଦ୍ୱିତୀୟ ରାଜାବଳୀ 5 ପର୍ବ 1 ପଦରୁ 10 ପଦ ଯାଏ। ଏଠାରେ ଏପରି ଲେଖା ଅଛି, ଅରାମ୍ୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମ୍ୟ ମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ। ଅରାମ୍ୟ ମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ରୀଙ୍କି କହିଲା, ସମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ। ତହୁଁ ଅରାମର ରାଜା କହିଲା, ତୁମ୍ଭେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ଆଉ ସେ ଇସ୍ରାଏଲର ରାଜାଙ୍କ ନିକଟକୁ ପତ୍ର ନେଇ ଗଲା। ତହିଁରେ ଏହା ଲେଖା ଥିଲା ଯଥା, ପୁଣି ଏହି ପତ୍ର ତୁମ୍ଭ ନିକଟରେ ପହଞ୍ଚିଲେ ଦେଖିବ ଯେ ମୁଁ ଆପଣା ଦାସ ନାମାନଙ୍କୁ ତୁମ୍ଭ ନିକଟକୁ ପଠାଇଲି, ଯେପରି ତୁମ୍ଭେ ତାହାକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବ। ତହୁଁ ଇସ୍ରାଏଲର ରାଜା ଏହି ପତ୍ର ପାଠ କରନ୍ତେ ଆପଣା ବସ୍ତ୍ର ଚିରି କହିଲା, ମାରିବାକୁ ଓ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର କି ମୁଁ, ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି। କିନ୍ତୁ ମୁଁ ବିନୟ କରୁଅଛି, ତୁମେମାନେ ବିବେଚନା କର ସେ କିପରି ଆମ୍ଭ ବିରୁଦ୍ଧରେ ଛିଦ୍ର ଖୋଜୁଅଛି। ଏଉତାରେ ଇସ୍ରାଏଲର ରାଜା ଆପଣା ବସ୍ତ୍ର ଚିରି ଅଛନ୍ତି। ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲିସାୟ ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ? ସେ ଏବେ ମୋ କତିକି ଆସୁ। ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟତ ବକ୍ତା ଅଛନ୍ତି, ଏହା ସେ ଜାଣିବ। ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲିସାଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା। ତହୁଁ ଇଲିସା ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଜର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। ଆମେନ୍। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଆମେ ଛୋଟ ଦିନରୁ ଆଜି ପର୍ଯ୍ୟନ୍ତ ଯିଏ ମାନେ ସଣ୍ଡେ ସ୍କୁଲ ବି ଯାଇଛନ୍ତି, ସଣ୍ଡେ ସ୍କୁଲରେ ବି ଛୋଟ ଦିନରୁ ଘରେ ପ୍ୟାରେଣ୍ଟସ୍ ଠୁ ବି ଏଇ ଷ୍ଟୋରିଟା ସମସ୍ତେ ଶୁଣିଛୁ। ଅତି ଜଣାଶୁଣା ନାମାନ କୁଷ୍ଠି କେମିତି ସୁସ୍ଥତା ଲଭିଲା, ଏଇ ଷ୍ଟୋରିଟା ସମସ୍ତେ ଜାଣିଛୁ। ତଥାପି ବି ଆଜି ଆମେ ଏଇ ବାକ୍ୟକୁ ଆଉ ଥରେ ଅଧ୍ୟୟନ କରିବା, ଆଉ ଏଇ ବାକ୍ୟରୁ ପ୍ରଭୁ ଯାହା କହୁଛନ୍ତି ସେଇ ବାକ୍ୟକୁ ଆମେ ଧ୍ୟାନ କରି ତାରି ଭିତରୁ ଯୋଉ ଶିକ୍ଷା ଆମମାନଙ୍କୁ ଆଜି ଯୋଉ ବାକ୍ୟର ନିଗୁଡ ତତ୍ତ୍ୱ ଦେବାକୁ ଚାହୁଁଛନ୍ତି, ତାହା ଆମେ ମାନେ ଆଉ ଥରେ ମନେ ପକେଇବା, ଆଉ ଆମମାନେ ଈଶ୍ୱରଙ୍କର ଅତି ଆହୁରି ନିକଟତର ହେବା। ଆମେ ଏଠି ଦେଖୁଛୁ ଅରାମ୍ୟ ରାଜାର ଗୋଟେ ସେନାପତି ଥିଲେ, ତାଙ୍କ ନାଁ ହଉଛି ନାମାନ। ଆଉ ସେ ନାମାନ ଗୋଟେ ମହାବିକ୍ରମଶାଳୀ ଲୋକ ଥିଲେ, ବହୁତ ଶକ୍ତିଶାଳୀ ସେନାପତି ଥିଲେ। ସେ ଗୋଟେ ପାୱାରଫୁଲ ସୈନ୍ୟ ଥିଲେ। ସେ ଯୋଉ ସେନାପତି, ତାଙ୍କ ଉପରେ ରାଜା ବହୁତ ବିଶ୍ୱାସ କରୁଥିଲେ। ଆଉ ତାଙ୍କୁ ଆମେ ଦେଖୁଛୁ ସେ ତାଙ୍କ ରାଜାଙ୍କ ଦୃଷ୍ଟିରେ, ଅରାମ୍ୟ ରାଜାଙ୍କ ଦୃଷ୍ଟିରେ ସେ ଗୋଟେ ସମ୍ଭ୍ରାନ୍ତ ଲୋକ ଥିଲେ, ପ୍ରତିଷ୍ଠିତ ଲୋକ ଥିଲେ, ସେ ଗୋଟେ ମହାନ ବ୍ୟକ୍ତି ଥିଲେ। ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। ଆମେ ଏଠି ଦେଖୁଛୁ ତାଙ୍କର ଏତେ କ୍ୱାଲିଟି, ଏତେ ଭଲ କ୍ୱାଲିଟି, କିନ୍ତୁ ତାଙ୍କର ଗୋଟେ ୱିକନେସ୍ କଣ ଥିଲା? ସେ କୁଷ୍ଠୀ ଥିଲେ। ସେ କୁଷ୍ଠୀ ଥିଲେ ବୋଲି ଏଠି ଲେଖା ହେଇଛି। ଏତେ ବଡ ପାୱାରଫୁଲ ଲୋକ, ଏତେ ସମ୍ଭ୍ରାନ୍ତ ଲୋକ, କିନ୍ତୁ ତାଙ୍କର ଗୋଟେ ୱିକ୍ ପଏଣ୍ଟ ଥିଲା, ସେ କୁଷ୍ଠୀ। ତାଙ୍କର ଦେହରେ ଲେପ୍ରୋସି ରୋଗ ଥିଲା। ଆମେ ଏଠି ଦେଖୁଛୁ ଯେତେବେଳେ ଅରାମ୍ୟ ରାଜା ସେତେବେଳେ ଶକ୍ତିଶାଳୀ ହିସାବରେ ସେ ରାଜ୍ୟ ଶାସନ କରୁଥିଲେ। ସେମାନେ ସେଇ ସମୟରେ ଇସ୍ରାଏଲ ଦୁର୍ବଳ ଥିଲା। ଇସ୍ରାଏଲକୁ ସେମାନେ ଆଟାକ କରିକି ଅରାମ୍ୟ ମାନେ ଶକ୍ତିଶାଳୀ ଥିଲେ, ଆଉ ଭୟରେ ଇସ୍ରାଏଲୀୟ ରାଜା ମାନେ ଭୟରେ ଜୀବନ କାଟୁଥିଲେ। ଅରାମ୍ୟ ମାନେ ଶକ୍ତିଶାଳୀ ଥିଲେ। ଆମେ ଏଇ ଘଟଣା ମଧ୍ୟରେ ଦେଖୁଛୁ ଅରାମ୍ୟ ରାଜା ତ ଆସୁନାହାନ୍ତି, ତାଙ୍କର ନେତୃତ୍ୱରେ
नामान सेनापति आसिकी एई देशर को ଯେତେବେଳେ ଆସିଛନ୍ତି ଆକ୍ରମଣ କରିଛନ୍ତି ଆଉ କିଏ ଜୟ ଦେଇଛି ଆମେ ଦେଖୁଛୁ ସଦା ପ୍ରଭୁ ଆମର ପରମେଶ୍ୱର ତାଙ୍କୁ ଜୟ ଦେଲେ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଶତ୍ରୁ ମାନଙ୍କୁ ମଧ୍ୟ ସେଇ ସ୍କୋପ ଦେଇଥାନ୍ତି ଯେମିତି ସେମାନେ ଜୟ ପାଇଯାଆନ୍ତୁ। ଅନେକ ସମୟରେ ଆମେ ଯେମିତି ଦେଖିଛୁ ବାବିଲିୟ ମାନେ କେତେ ଖରାପ ଲୋକ ଥିଲେ, କେତେ କ୍ରୂର ନିଷ୍ଠୁର ଥିଲେ, ତଥାପି ବି ଇସ୍ରାଏଲିୟ ମାନେ ଯେତେବେଳେ ଅବାଧ୍ୟ ହେଲେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲିୟ ମାନଙ୍କୁ ବାବିଲିୟ ମାନଙ୍କ ହାତରେ ଟେକିଦେଲେ। ବାବିଲିୟନ ମାନେ ଏତେ ଭଲ ଲୋକ ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ବ୍ୟବହାର କଲେ, ଇସ୍ରାଏଲିୟ ମାନଙ୍କ ବନ୍ଦୀ କରି ନେଲେ। ଆଉ ଆମେ ଜାଣିଛୁ 70 ବର୍ଷ ସେମାନଙ୍କର ବନ୍ଦିତ ଅବସ୍ଥାରେ ରହିଲେ। ସେମାନେ ସଦାପ୍ରଭୁଙ୍କୁ ପୁଣି ମନ ଫେରେଇଲେ ସଦାପ୍ରଭୁଙ୍କ ପ୍ରତି, ଆଉ ସେମାନେ ପୁଣି ଫେରି ଆସିଛନ୍ତି। ଆମେ ଏସବୁ ଘଟଣା ଆମେ ଜାଣିଛୁ। ତ ସେଇପରି ଭାବରେ ଆମେ ଏଠି ଦେଖୁଛୁ ଅରାମିଆ ମାନଙ୍କୁ ସେଦିନ ପ୍ରଭୁ ସାହାଯ୍ୟ କଲେ ଆଉ ସେମାନଙ୍କୁ ଜୟ ପ୍ରଦାନ କଲେ। ଲେଖା ହେଇଛି 1 ପଦରେ ସଦାପ୍ରଭୁ ଅରାମିଆ ମାନଙ୍କୁ ଜୟ ପ୍ରଦାନ କଲେ। ଆଉ ନାମାନଙ୍କ ଜୀବନରେ ଈଶ୍ୱରଙ୍କର ଯୋଉ ଯୋଜନା ଥିଲା ସେଇ ହିସାବରେ ପ୍ରଭୁ ଏଠି କାର୍ଯ୍ୟ କରୁଛନ୍ତି ଆମେ ଦେଖିବା। ଆମେ ଏଠି ଦେଖୁଛୁ ଗୋଟେ କ୍ଷୁଦ୍ର ବାଳିକାକୁ, ଗୋଟେ ଛୋଟ ଝିଅଟାକୁ ସେମାନେ ବନ୍ଦୀ କରି ନଉଛନ୍ତି। ଆଉ ସେଇ ବନ୍ଦୀ କରି ନେଇଛନ୍ତି ଯୋଉ ସେଇ ଝିଅଟାକୁ ସେନାପତି ଆଉ ତାଙ୍କର ଯୋଉ ସୈନ୍ୟ ସାମନ୍ତ ନେଇଛନ୍ତି, ତାକୁ ନେଇକି ନାମାନର ସ୍ତ୍ରୀଙ୍କ ପାଖରେ ତାର ସେବା କରିବା ପାଇଁ ରଖା ହେଇଛି। ସେବା କରିବା ପାଇଁ ଯେଉଁ ଛୋଟ ବାଳିକାକୁ ନେଇକି ରଖା ହେଇଛି। ଛୋଟ ବାଳିକାର କଣ୍ଡିସନ ଆମେ ପରିସ୍ଥିତିକୁ ସମସ୍ତେ ମନେ ପକେଇବା। ସେ ଗୋଟେ ବନ୍ଦୀ ଅବସ୍ଥାରେ ଯାଇଛି, ସେ ନିଜ ଦେଶରେ ନାହିଁ, ତାର ପ୍ୟାରେଣ୍ଟସ ଠୁ ଅଲଗା ହେଇଛି, ତାର ଫ୍ରେଣ୍ଡ ସର୍କଲ ଠୁ ଅଲଗା ହେଇଛି, ତାର ସମାଜ ଠୁ ଅଲଗା ହେଇଛି, ତାକୁ ବନ୍ଦୀ କରି ନିଆ ହେଇଛି। ସେ ଯାଇ ଗୋଟେ ଅଜଣା ଘରେ ରହୁଛି, କିନ୍ତୁ ସେଇ ପରିସ୍ଥିତିରେ ବି ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୁଲିନି। ତାକୁ ତା ମନ ମଧ୍ୟରେ ବି ନିଶ୍ଚୟ କଷ୍ଟ ଥିବ, ତା ମନ ମଧ୍ୟରେ କଷ୍ଟ ଥିବ, କାହିଁକିନା ତା ପାଖରେ ତାର ପ୍ୟାରେଣ୍ଟସ ନାହାନ୍ତି। ସେ କେତେ କଷ୍ଟ ହଉଥିବ, ସେ ବନ୍ଦୀ କରି ଗୋଟେ ଘରେ ଯାଇକି ଚାକରାଣୀ ଭଳିଆ କାମ କରୁଛି, ସେବାକାରୀ ଭଳିଆ କାମ କରୁଛି, ତା ମନ ଭିତରେ ବି କଷ୍ଟ ଥିବ, କିନ୍ତୁ ସେ ସଦାପ୍ରଭୁଙ୍କର ଆନନ୍ଦ ତା ହୃଦୟରେ ଅଛି। ଆମେ ଦେଖୁଛୁ ଯେତେବେଳେ ଇସ୍ରାଏଲିୟ ମାନଙ୍କୁ ସଦାପ୍ରଭୁ ଯୋଉ ବ୍ୟବସ୍ଥା ଦେଇଥିଲେ ସେ ବ୍ୟବସ୍ଥା ଅନୁଯାୟୀ ସବୁ ଇସ୍ରାଏଲିୟ ସବୁ ଛୁଆ ମାନଙ୍କୁ ଆମେ ଯେତେବେଳେ ଦ୍ୱିତୀୟ ବିବରଣ ତାର 6 ପର୍ବ 6 ଆଉ 7 ପଢୁ, ସେତେବେଳେ ଆମେ ଜାଣିପାରୁ ସେତେବେଳେ ତାଙ୍କର ସବୁ ଛୋଟ ବେଳୁ ସବୁ ପୁଅ ଝିଅ ମାନଙ୍କୁ ଈଶ୍ୱରଙ୍କର ସେଇ ବ୍ୟବସ୍ଥା ସେମାନଙ୍କୁ ପଢାଉଥିଲା। ସେମାନେ ସବୁ ବାହାଟ କରିକି ରଖୁଥିଲେ ଆଉ ସଦାପ୍ରଭୁଙ୍କୁ ଛୋଟ ଦିନରୁ ହିଁ ସେମାନେ ଶିଖୁଥିଲେ। ଆଜି ଆମେ ସଣ୍ଡେ ସ୍କୁଲ ଗଲେ ଖାଲି ଗୋଟେ ସଣ୍ଡେ ଦିନ ଗୋଟେ ଦିନ ଆମ ପାଖରେ ସମୟ ଅଛି, ବାକି ଦିନ ଆମେ ବ୍ୟସ୍ତତା ଲାଇଫରେ ରହୁଛୁ। ଆଉ ଅନେକ ଘର ମାନଙ୍କରେ ଫ୍ୟାମିଲି ପ୍ରେୟାର ବି ହଉନି, ଅନେକ ପରିବାରରେ ପୁଅ ଝିଅ ମାନେ ପ୍ରଭୁଙ୍କ ବିଷୟ ଜାଣି ପାରୁନାହାନ୍ତି। କିନ୍ତୁ ସେମିତି ନଥିଲା, ସେତେବେଳେ ସେଇ ପରିବାର ଗୁଡିକରେ ଛୋଟ ଦିନରୁ ପ୍ରଭୁ ଭୟର ବିଷୟ ଜଣାଉଥିଲେ। ସଦାପ୍ରଭୁ ପରମେଶ୍ୱର କିଏ କଣ କରିଛନ୍ତି ତାଙ୍କ ପାଇଁ ସବୁ ବିଷୟ ତାଙ୍କୁ ଜଣା ହଉଥିଲା। ଆମେ ଯେତେବେଳେ ଦ୍ୱିତୀୟ ବିବରଣ 6 ପର୍ବ ତାର 6-7 ପଢୁ, ଏଠି ଲେଖା ଅଛି ପୁଣି ଏହି ଯୋଉ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି ତାହା ତୁମ୍ଭେ ଆପଣ ହୃଦୟରେ ରଖିବ। ପ୍ରଭୁ କହୁଛନ୍ତି ଯୋଉ ସବୁ ଆଜ୍ଞା ସେ ଦେଇଛନ୍ତି ତାହା ସେ କହୁଛନ୍ତି ତୁମେ ମାନେ ତାହା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେଇ ବିଷୟରେ କଥାବାର୍ତ୍ତା କରିବ। ତ ନିଶ୍ଚୟ ଛୋଟ ବାଳିକାର ପ୍ୟାରେଣ୍ଟସ କି ତାର ଗ୍ରାଣ୍ଡମା ଗ୍ରାଣ୍ଡଫାଦର କି ଗ୍ରାଣ୍ଡମଦର କି ତାଙ୍କର ଯୋଉ ଭାଇ ଭଉଣୀ ସମସ୍ତେ ଏଇ ହିସାବରେ ବଢିଛନ୍ତି, ଏଇ ଛୁଆକୁ ସେମାନେ ସେମିତି ବଢେଇଛନ୍ତି। ଏଇ ଛୋଟ ବାଳିକା ଛୋଟ ଦିନରୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣିଛି, କାହିଁକି ନା ତାଙ୍କ ଘରେ ଶିଖା ହେଇଛି। ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ ସବୁବେଳେ ସଦାପ୍ରଭୁ ପରମେଶ୍ୱରଙ୍କର ବିଷୟ ସେମାନଙ୍କୁ ଶିଖା ହେଇଛି। ଆଉ ସେ ଛୋଟ ବାଳିକାଟି ସବୁ ହୃଦୟରେ ରଖିଛି, ଯୋଉଟା କି ଦିନେ ତାକୁ କାମରେ ଆସୁଛି। ଆମେ ଦେଖୁଛୁ ଯେତେବେଳେ ସେ ବନ୍ଦୀ ହେଇଯାଉଛି, ନାମାନର ସ୍ତ୍ରୀଙ୍କର ସେବା କରୁ କରୁ
ସେ ହେଇଥାଇପାରେ ଘର ଝାଡୁ କରୁଥିବ, ହେଇଥାଇପାରେ ସ୍ତ୍ରୀଙ୍କର କିଛି ସେବା କରୁଥିବ, ତାରି ଭିତରେ ସେ ପାଖରେ ପାଖରେ ରହି ସାହସର ସହିତ ସେଇ ସଦାପ୍ରଭୁଙ୍କର ବିଷୟ ତାଙ୍କୁ ଜଣଉଛି। ସେଇଠି ଥାଇକି ସେ ଜାଣିପାରିଲା ଯେ ସେମାନେ ବିଜାତୀୟ ଲୋକ ଥିଲେ। ନାମାନ ସେମାନେ ରିମୋନ ଦେବତାଙ୍କ ପୂଜା କରୁଥିଲେ, ସେମାନେ ବିଜାତୀୟ ଥିଲେ, ସେମାନେ ଇସ୍ରାଏଲୀୟ ନଥିଲେ, ସେମାନେ ସଦାପ୍ରଭୁଙ୍କର ସନ୍ତାନ ନଥିଲେ। କିନ୍ତୁ ସେଇ ପରିସ୍ଥିତିରେ ସେ ଦେଖିଲା ସଦାପ୍ରଭୁ ପରମେଶ୍ୱର କିଏ ସେ ଜାଣିଛି, ତ ସେ ଆଉ ଚୁପ ରହି ପାରିଲାନି। ସେ କଣ କରୁଛି, ସେ ତାର କର୍ତ୍ରୀକୁ କହୁଛି ସମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ଆହା ସମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଆମେ ଜାଣିଛୁ ଆମେ ଯେମିତି ଏବେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛୁ, ପ୍ରଭୁ ଯୀଶୁଙ୍କର ଯେତେବେଳେ ଆସି ଆମ ପାଇଁ କ୍ରୁଶାର୍ପିତ ହୋଇ ପୁନରୁତ୍ଥିତ ହୋଇ ସେ ଆମକୁ ସୁନ୍ଦର ଶିକ୍ଷା ଦେଇ ଯାଇଛନ୍ତି। ଆମେ ତାଙ୍କର ବିଷୟ ଅନେକ ବିଷୟ ନ୍ୟୁ ଟେଷ୍ଟାମେଣ୍ଟରେ ପଢି ସାରିଛୁ। ସେତେବେଳେ ନ୍ୟୁ ଟେଷ୍ଟାମେଣ୍ଟ ନଥିଲା, ସେମାନେ ସଦାପ୍ରଭୁ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କଥା କହୁଥିଲେ। ସେତେବେଳେ ଛୋଟ ବାଳିକାଟି ତାଙ୍କ ଘରୁ ହିଁ ଶିଖିଛି ସଦାପ୍ରଭୁ କିଏ, ଆଉ ସେ ଜାଣିଛି ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ସଦାପ୍ରଭୁ କଥା ହୁଅନ୍ତି ବୋଲି ସେଇ ଝିଅ କ୍ଷୁଦ୍ର ବାଳିକାଟି ଜାଣିଛି। ଆଉ ସେଇ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ସଦାପ୍ରଭୁ କଥା କୁହନ୍ତି, ସୁସ୍ଥତା ଦିଅନ୍ତି, ଏଇ ଆଉ ପ୍ରାର୍ଥନା ଶୁଣନ୍ତି, ତାଙ୍କ ପାଇଁ ଭବିଷ୍ୟତ ବକ୍ତା ପ୍ରାର୍ଥନା କରିଦିଅନ୍ତି ବୋଲି ସବୁ ଜାଣିଛି। ସେଥିପାଇଁ ସେ ଏଇଠି କେତେ ସୁନ୍ଦର ସେ ବ୍ୟବହାର ହଉଛି। ସେ କହୁଛି କି ଯଦି ସମରିୟାକୁ ସେଠି ଯୋଉ ଭବିଷ୍ୟତ ବକ୍ତା ପାଖରେ ପହଞ୍ଚିଲେ ଆଉ ତାଙ୍କର କୁଷ୍ଠ ରୋଗ ସୁସ୍ଥ ହେଇଯିବ, କାହିଁକିନା ସେ ଘରେ ରହୁଥିଲା। ଅନେକ ଲୋକ ଜାଣିନଥିବେ ନାମାନ ଦେହରେ କୁଷ୍ଠ ରୋଗ ଅଛି, କାହିଁକିନା ସେ ଯେତେବେଳେ ଡ୍ରେସ ସାଞ୍ଜୁଆ ଡ୍ରେସ ପିନ୍ଧିକି ଯାଉଥିବ, ସେ ସତ ସେନାପତି, ତାର ଡ୍ରେସ କେତେ ସୁନ୍ଦର ପରଫେକ୍ଟ ଡ୍ରେସ ଥିବ, ସେଥିରେ ତାର କୁଷ୍ଠ ରୋଗ ଦେଖା ଯାଉନଥିବ, ଅନେକ ଲୋକ ଜାଣିନଥିବେ। କିନ୍ତୁ ଛୋଟ ଝିଅ ଘରେ ରହୁଥିଲା, ଯେତେବେଳେ ସେ ଜାଣିପାରିଲା ସେ ଚୁପ ରହିଲାନି ତାର ପରମେଶ୍ୱରଙ୍କ ବିଷୟ ଜଣେଇବା ପାଇଁ। ସେ ଜାଣିଛି ସଦାପ୍ରଭୁ ପରମେଶ୍ୱର ସାମର୍ଥ୍ୟ ପରମେଶ୍ୱର, କାହିଁକି ନା ତାଙ୍କର ଘରେ ସେ ଶିଖିଥିବ ଛୋଟ ଦିନରୁ କେମିତି ଶୁଭ ସମୁଦ୍ର ପାର କଲେ, କେମିତି ମାନା ଦେଲେ, ସବୁ ବିଷୟ ଜାଣିଥିବ। ଯାହା ଦ୍ୱାରା କି ସେ ସେଦିନ ଚୁପ ହେଇକି ରହିନି। ସେ ତାର ସେଇ ବନ୍ଦିତ୍ୱ ଅବସ୍ଥାରେ ସେ ଦୁଃଖକୁ ଭୁଲି ଯାଇଛି, କିନ୍ତୁ ତାର ପ୍ରଭୁଙ୍କୁ ସେଠି ପରିଚୟ ଦଉଛି, ପ୍ରଭୁଙ୍କର ବିଷୟ ସେମାନଙ୍କୁ ସେଠି ସେଇ ସୁସମାଚାର ଜଣାଉଛି କି ସଦାପ୍ରଭୁ କିଏ, ସେ କଣ କରିପାରନ୍ତି। ଏଇ ବିଷୟ ଯେତେବେଳେ ନାମାନକୁ କୁହାଗଲା, ତାଙ୍କ ନମାନ ପାଖରେ ଖବର ପହଞ୍ଚିଲା, ନାମାନ କଣ କରୁଛି, ଯାଇକି ଅରାମ୍ୟ ଅନ୍ୟ ଦେଶ, ଏମିତି ତ କେହି ଯାଇପାରିବେନି ଏଇ ଦେଶରୁ ସେ ଦେଶକୁ ଏଣ୍ଟ୍ରି କରିପାରିବେନି, ଶତ୍ରୁ ଦେଶ। ସେତେବେଳେ ନାମାନ ଯାଇ ଅରାମ୍ୟ ରାଜାଙ୍କୁ କହୁଛି କି ଏମିତି ଏମିତି ଘଟଣା, ସମରିୟାରେ ଜଣେ ଅଛନ୍ତି ଭବିଷ୍ୟତ ବକ୍ତା, ତାଙ୍କ ପାଖକୁ ସେ ଯିବେ ଆଉ ତାଙ୍କର କୁଷ୍ଠ ରୋଗ ଭଲ କରିବା ପାଇଁ। କୁଷ୍ଠ ରୋଗୀ ମାନଙ୍କୁ ସେଇ ଟାଇମରେ ବହୁତ ଭଲ ବ୍ୟବହାର ଦେଖା ନଉଥିଲା, କେହି ସମାଜରେ ରଖୁନଥିଲେ, କିନ୍ତୁ ଏଠି ରାଜା ତାଙ୍କୁ ସେ ବହୁତ ଭଲ ପାଉଥିଲେ, ସେ ବିଶ୍ୱସ୍ତ ଥିଲେ, ଯାହା ଦ୍ୱାରା କି ପ୍ରଭୁ ତାଙ୍କୁ ଏତେ ସାହାଯ୍ୟ କରିଛନ୍ତି। ଆଉ ଈଶ୍ୱରଙ୍କର ଯୋଜନା ତାଙ୍କ ପାଇଁ ଥିଲା, ସେଇ ଯୋଜନାକୁ ଆମେ ଏଠି ଦେଖୁଛୁ କେମିତି ସେ ଫୁଲଫିଲ କରୁଛନ୍ତି। ପ୍ରଥମ ତାକୁ ଜୟ ଦଉଛନ୍ତି, ଇସ୍ରାଏଲିଆ ମାନଙ୍କ ଉପରେ ଜୟ ଦଉଛନ୍ତି, ଗୋଟେ କ୍ଷୁଦ୍ର ବାଳିକାକୁ ଆଣିବାକୁ ମନ ଦେଇଛନ୍ତି, କ୍ଷୁଦ୍ର ବାଳିକାର ଦ୍ଵାରା ସୁସମାଚାର ତା ପାଖରେ ପହଞ୍ଚୁଛି। ତାପରେ ଆମେ ଦେଖୁଛୁ ସେ ରାଜା ପାଖକୁ ଆସିକି ରାଜାଠୁ ଗୋଟେ ସୁପାରିଶ ପତ୍ର, ଗୋଟେ ସୁପାରିଶ ପତ୍ର, ଯୋଉଟା କି ଯୋଉ ପତ୍ରଟା ଲେଖିକି ଅରାମ୍ୟ ରାଜା ଦେଲେ, ଆଉ ସେ ଚିଠିଟା ଆଉ ଅନେକ କିଛି ଆମେ ଦେଖୁଛୁ, 10 ତାଳନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, 10 ସାଜ ପୋଷାକ, ମାନେ ଏସବୁ ବହୁତ ଗୋଟେ ଧନ ସମ୍ପତ୍ତି, ଧନ ସମ୍ପତ୍ତିର ଭର୍ତ୍ତି ରଥ ଗାଡି ଯାଉଥିବ, ଏତେ ସବୁ ଧରିଲେ। ଆଉ ସେନାପତି ଯାଉଛନ୍ତି ମାନେ ତାଙ୍କର ପଛରେ ଅନେକ ସୈନ୍ୟ ବି ଗଲେ, ଧନ ସମ୍ପତ୍ତି ବି ଧରିଲେ, ଚିଠି ବି ଧରିଲେ ରାଜାଙ୍କର, ଯୋଉ ଚିଠିରେ ଲେଖା ହେଇଥିଲା କି ଇସ୍ରାଏଲ ରାଜା ସାହାଯ୍ୟ କରିବା ପାଇଁ ଆଉ କୁଷ୍ଠ ରୋଗରୁ କେମିତି ସୁସ୍ଥ ହେବା ପାଇଁ। ଏଇ ଚିଠି ଯେତେବେଳେ ରାଜାଙ୍କ ପାଖରେ ନେଇକି ପହଞ୍ଚୁଛନ୍ତି, ଇସ୍ରାଏଲର ରାଜା ସେ ଚିଠି ପଢିକି ପୁଣି ଭୟ ପାଇଲେ, କାହିଁକି ନା ସେ ଭୟରେ ହିଁ ଥିଲେ। ଅରାମିଆ ମାନେ ତାଙ୍କୁ ହରେଇଥିଲେ, ତାଙ୍କଠୁ ସେ ବନ୍ଦୀ କରି ଲୋକଙ୍କୁ ନେଇଥିଲେ, ତ ମନ ଭିତରେ ଏମିତି ଭୟ ଥିଲା। ଏଇ ଚିଠି ପହଞ୍ଚିଲା ପରେ ଆହୁରି ଭୟ ଆସିଯାଉଛି ଅରାମିଆ ରାଜାଙ୍କ ହୃଦୟରେ, ଇସ୍ରାଏଲ ରାଜାଙ୍କ ହୃଦୟରେ।
से कहउचंती जे एबे पुणी ए राजा मते बधे आम देश को अटैक करिवो सेतिपई हमर किछि भूल खोजिबा पई छिद्र खोजिबा पई एई चिठी देइछि बोली से सेमति भाबुचंती आ राजा डरिकी तांकर ड्रेस चिरी दउछंती। एई समयर घटना केही ना केही जाई पहुंची इलिसाय भविष्यत वक्ता को एई सबु विषय जणै देले। इलिसाय भविष्यत वक्ता राजा को कहि पठैले आपण ड्रेस चिरिबा दरकार नै इस्राएल राजा आपण इलिसा डाकुछंती तांको पाखंकु पठेई दियंतु जी आसीची कुष्ठ रोगरु भल हेबा पई ताकु पठेई दियंतु आमर सदाप्रभु परमेश्वर तांकु सुस्थता देबे आ से माने जानिबे जे जने भविष्यत वक्ता अछंती बोली। तापरे आमी जानिचु घटना जेतेबेले पढुचु नामान तांकर अश्व रथ तांकर सैन्य सामंत से चिठी चिठी तो राजा को दे देले बाकी धन संपत्ति सबु धरिकी आसिकी इलिसायଙ୍କ घर सामना रे ठिया हे गले। इलिसायଙ୍କ घर सामना रे ठिया हेले ये बहुत बड़ पावरफुल पर्सन थिले बहुत बड़ सेनापति युद्ध रे जय करी तांकर बहुत ना अछि से चाहुथिले निश्चय तांकर एते बड़ पावर पोजीशन लगी तांकर गर्व अछि से गुटे संभ्रांत लोक तांको पछरे केते सैन्य अछंती से आसीची भेटी देबा पई आ भविष्यत वक्तांका पाखरे जेतले पहुंचुचंती भविष्यत वक्ता घरु बाहरी नाहंती किंतु गोटे दूत पठेइकी दूत माने तांकर गोटे दास को पठेइकी से कहउचंती खबर दउचंती कि जे आसीचंती आपण जो कुष्ठ रोगरु भल हेबा पई आसीचंती आउ आमर प्रभु कहउचंती माने आमर भविष्यत वक्ता जणौचंती आपण जानतु आउ जर्दन रे 7 करंतु आउ आपणकर नुआ मांस आसीजिवो जो जगह रे कुष्ठ हेई नष्ट होई जाईची मांस सेठी नूतन मांस आसीबो आउ तुमे सूची हेई जिवो पवित्र हेई जिवो बोली इलिसाय गोटे दासंक माध्यम रे घर बाहर को खबर दउचंती काईना कबाट बाहर ठिया हेचंती सैन्य सामंत आउ रथ घोड़ा आउ ए जो नामान समस्त ठिया हेचंती। एई समय रे आमे देखुचु जेतेबेले आगो को पढिबा सेतेबेले आमे 11 रु 15 जेतेबेले पढिबा आउ एबे तो एते समय नाही खाली मु कहि दउची जेतेबेले से भाबुथिले आसीकी तांकू छुईबे लेखाइची से कहूतिले से भाबुथिले जे परमेश्वर को नाम रे आसीबे तांको पाखरे ठिया हेबे भविष्यत वक्ता 11 पदरे लेखाइची से चाहुथिले जे तांकू इनसल्ट फील हैला जेतेबेले इलिसाय घरु बाहरिले नी गोटे दासंक द्वारा खबर देले जाईकी जर्दन नदी रे गाधा सेतेबेले तांकू इनसल्ट फील हैला से बहुत रागी गले काईना से बहुत गोटे पावरफुल पर्सन से भाबुथिले रेस्पेक्ट मिलु तांकू सेतेबेले जेतेबेले भविष्यत वक्ता तांको सामना को आसिलेनी से बहुत रागी गले इनसल्ट फील कले आ से कोन चाहुतिले से चाहुतिले जे भविष्यत वक्ता घरु बाहरी के आसीबे तांको सामना रे ठिया हेबे जहा कि 11 पदरे लेखा अछि भविष्यत वक्ता घरु बाहरी के आसीबे तांको सामना रे ठिया हेबे आ परमेश्वर को नाम रे प्रार्थना करिवे काई ना हमें जानिचु नामान से छोट बालिका को द्वारा जानी सारितिला सदा प्रभु परमेश्वर सुस्थता दियंती से जानी सारितिला तार विश्वास आसी सारितिला कि मु गले से अनेक जगह रे जाइथिबो अनेक जगह को जाइथिबो ट्रीटमेंट करिथिबो अनेक प्रकार दार देवता मानक पाखु को जाइथिबो से सुस्थता पाई परिनी तार विश्वास आसिला कि से छोट बालिका द्वारा जे भविष्यत वक्ता प्रार्थना कले सदा प्रभु परमेश्वर सुनिबे आ ताको सुस्थता देबे सेति पई तार इच्छा थिला भविष्यत वक्ता घरु बाहरी के आसीबे ता सामना रे ठिया हेबे आउ परमेश्वर को नाम रे प्रार्थना करिवे आउ कुष्ठ जो हेची स्थान को हाथ रे हलाई ताहा सुस्थ कर देबे हाथ रे छुई देबे बोली से इच्छा करूथला काईना से गोटे एते बड़ा पोजीशन रे थिला से सब बेले रेस्पेक्ट पाए ताको बहुत उच्च स्थान रे समस्त ताको रखंती राजा रो भी मोस्ट फेवरेबल पर्सन से तो आमे देखुछु एठी से अपमान फील करूची से कहूची कोन हमर दमेशक रे अबना और परपर नदी नाही जे मु जाई कि से जर्दन नदी रे 7 थर गाधेबी बोली से रागी जाउची काईना ताको इनसल्ट फील होउची किंतु आमे देखुछु जेते बेले से फेरी जिबा पई से फेरी क्रोध रे चली जाउची किछि दूर फेरी की पळे जाउची
ମୁଁ ୟା କଥା ଶୁଣିବିନି, ମତେ ଯିଏ ଦେଖା କଲାନି। ଯେତେବେଳେ ଫେରି ଯାଉଛି ଆମେ ଦେଖୁଛୁ ଘଟଣା ଘଟୁଛି 13 ପଦରେ, ଦାସ ମାନେ, କିଛି ଜଣ ଦାସ, ତାଙ୍କର ପାଖରେ ତାଙ୍କର ସୈନ୍ୟ ମାନେ ଯାଇଥିବେ, ତାଙ୍କର ଅନେକ ସର୍ଭେଣ୍ଟ ମାନେ ଯାଇଥିବେ। ସେଇ ସର୍ଭେଣ୍ଟ ମାନଙ୍କ ଭିତରୁ କିଛି ଲୋକ ଆସି କହିଲେ, ଭବିଷ୍ୟତ ବକ୍ତା ଯଦି କିଛି ବଡ କାମ କହିଥିଲେ ତ ଆପଣ କରିଥାନ୍ତେ, ତ ଏ ଗୋଟେ ଛୋଟ କଥା କହିଛନ୍ତି, ଆପଣ 7 ଥର ଗାଧେଇ ନଦୀରେ ଡୁବି ଯାଆନ୍ତୁ, ଆଉ ଆପଣ ତ ଭଲ ହେଇଯିବେ ବୋଲି ସେ କହୁଛନ୍ତି। ଆପଣ ତ କଥା ମାନିଦେବା କଥା। କିଛି ବଡ କଥା କହିଥିଲେ ତ ଆପଣ ମାନିଥାନ୍ତେ, ଗୋଟେ ଛୋଟ କଥା କହିଥିଲେ, ଛୋଟ କଥା କହିଛନ୍ତି, ଆପଣ ମାନିବା କଥା, ଆପଣଙ୍କର କର୍ତ୍ତବ୍ୟ ଏଇଟା, ମାନିବା କଥା। ସେତେବେଳକୁ ତାର ହୃଦୟ ପରିବର୍ତ୍ତନ ହଉଛି। ଆମେ ଏଠି ଦେଖୁଛୁ ତା ମନରେ ଯୋଉ ଗର୍ବ ଥିଲା, ରାଗ ଥିଲା, କ୍ରୋଧ ଥିଲା, ଅପମାନିତ ହେଇଥିଲା, ଏଇ ଦାସ ମାନେ ବୁଝେଇଲାଠୁ, ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ଯୋଜନା ଯୋଉ ଥିଲା ତାକୁ ସୁସ୍ଥତା ଦେବାର, ସେଇ ବିଷୟ ତାର ହୃଦୟ ନମ୍ରତା ଆଡକୁ ଯାଉଛି। କାହିଁକି ଆମେ ଦେଖୁଛୁ ସେ ବିଶ୍ୱାସ କରିଥିଲା ଯେ ସଦାପ୍ରଭୁ ପରମେଶ୍ୱରଙ୍କ ପାଖରେ ଭବିଷ୍ୟତ ବକ୍ତା ପ୍ରାର୍ଥନା କରିବେ ବୋଲି 11 ପଦରେ ତାର ବିଶ୍ୱାସ ଆସି ସାରିଥିଲା। କିନ୍ତୁ ତା ମନରୁ ବିଶ୍ୱାସ ଥିଲେ ବି ତା ମନରେ ଗର୍ବ, ଅହଙ୍କାର, ଯୋଉ ବଡିମା, ଏଇ ସବୁ ଆତ୍ମ ବଡିମା, ଏଇ ସବୁ କିଛି ଯାଇ ନଥିଲା, ନମ୍ରତା ଆସି ନଥିଲା। ଯେତେବେଳେ ସେ ନିଜକୁ ନମ୍ର କରୁଛି, ଯେତେବେଳେ ସେ ଆଜ୍ଞାକୁ ମାନିବା ପାଇଁ ଇଚ୍ଛା କରୁଛି, ତାର ରାଗ କ୍ରୋଧକୁ ଛାଡୁଛି, ସେତେବେଳକୁ ଆଉ ସେ ଯାଉଛି, ଆଉ କଣ କରୁଛି? 14 ପଦରେ ଆମେ ଦେଖୁଛୁ, ତହୁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଜର୍ଦ୍ଦନରେ ଆପଣଙ୍କୁ 7 ଥର ବୁଡାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ସୂଚି ହେଲା। ହାଲେଲୁୟା। ଏଠି ଆମେ ଦେଖୁଛୁ ଯେତେବେଳେ ସିଏ କଣ କଲା, ନିଜକୁ, ନିଜର ରାଗ କ୍ରୋଧକୁ ଛାଡିଲା, ନିଜର ଆତ୍ମ ବଡିମାକୁ ଛାଡିଲା, ନିଜର ଯୋଉ ଭାବୁଥିଲା ଇନସଲ୍ଟ ଫିଲ୍ କରୁଥିଲା ସେ ସବୁକୁ ଛାଡିଲା, ଗର୍ବ ଅହଙ୍କାରକୁ ଛାଡିଲା, ବିଶ୍ୱାସର ଯୋଉ ଆହୁରି ଦୃଢ କଲା, ନମ୍ରତାର ଜୀବନ ଆଣିଲା, ଆଜ୍ଞା ମାନିଲା, ଯୋଉ ଲେଖା ହେଇଛି ବାକ୍ୟ ଅନୁସାରେ ପରମେଶ୍ୱରଙ୍କ ଲୋକ ଭବିଷ୍ୟତ ବକ୍ତାଙ୍କର ବାକ୍ୟକୁ ମାନିଲା, ଆଉ ଗଲା, ଆଉ 7 ଥର ବୁଡେଇଲା। ସେ ଥରେ ବୁଡେଇଥିବ ଦେଖିଥିବ କିଛି ନାହିଁ, ତଥାପି ବି ଧୈର୍ଯ୍ୟର ସହିତ 7 ଥର 7 ଥର ବୁଡେଇଲା। ପ୍ରଭୁ କାହିଁକି ତାକୁ ଥରେ 2 ଥର 5 ଥର କହିଲେନି? ପ୍ରଭୁ ତାର ତାର ସମ୍ପୂର୍ଣ୍ଣ ସୁସ୍ଥତା ଚାହିଁଲେ। ସେମିତି ଆମ ଜୀବନରେ ବି ପ୍ରଭୁ ଚାହାନ୍ତି। ଅନେକ ସମୟରେ ଆମକୁ ଧୈର୍ଯ୍ୟର ପରୀକ୍ଷା କରନ୍ତି। ତାକୁ ବି ସେ 7 ଥର ସେ ଡୁବିକି ଉଠିଲା। ଯେତେବେଳେ 7 ଥର ଉଠିଲା, ତାର ନୂଆ ସ୍କିନ୍ ହେଇଯାଇଛି, ବାଳକର, କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଇଯାଇଛି, ଆଉ ସେ ସୂଚି ହେଲା। ପ୍ରଭୁ ଗୌରବ ପାଆନ୍ତୁ। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲା। ସେ ସେଇଦିନ ତାର ଆତ୍ମିକ ସୁସ୍ଥତା ପାଇଲା, ଆଉ ଶାରୀରିକ ସୁସ୍ଥତା ପାଇଲା। ତା ଜୀବନ ପରିବର୍ତ୍ତିତ ହେଇଯାଇଥିଲା। ସେ ଗୋଟେ ନମ୍ର ଲୋକ ହେଇଗଲା। ସେ ଗୋଟେ ବିଶ୍ୱାସୀ ଥିଲା। ବିଶ୍ୱାସୀ ପ୍ରଥମ ଛୋଟ ବାଳିକାଠୁ ଶୁଣିକି ବିଶ୍ୱାସ ଷ୍ଟାର୍ଟ କରିଥିଲା। ଗୋଟେ ବିଶ୍ୱାସ ଦୃଢ ହେଲା, ତାର ଗର୍ବ ଅହଙ୍କାର ଦୂର ହେଲା, ନମ୍ରତା ଆସିଲା, ସେ ଆଜ୍ଞା ପାଳନ କଲା। ତା ଯୋଗୁ ତା ଜୀବନରେ ଏତେ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ତା ହୃଦୟ ବଦଳିଗଲା। ଆଉ ଆମେ ଦେଖୁଛୁ ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲା 7 ଥର ବୁଡିବା ପର୍ଯ୍ୟନ୍ତ। ତା ଜୀବନରେ ପବିତ୍ର ଆତ୍ମାଙ୍କର ସବୁ ଫଳ ଫଳିଲା। ଆଉ ତାର ଜୀବନରେ ସେ ଶାରୀରିକ ସୁସ୍ଥତା ପାଇଲା, ତା ସାଙ୍ଗେ ସାଙ୍ଗେ ଆତ୍ମିକ ସୁସ୍ଥତା ବି ପାଇଲା। ସେ ଗୋଟେ ବହୁତ ନମ୍ର ଲୋକ ହେଇଗଲା। କାହିଁକି ନା ଆମେ ଦେଖୁଛୁ ସେଇ 15 ପଦରେ ଲେଖା ଅଛି, ଯେତେବେଳେ ତା ଜୀବନରେ ଏସବୁ ଘଟଣା ଘଟିଲା, ସେ ଆଉ ଧନ୍ୟବାଦ ନ ଦେଇ ରହି ପାରିଲାନି। 15 ପଦରେ ଲେଖା ହେଇଛି, ଏଥି ଉତ୍ତାରେ ନାମାନ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ମଧ୍ୟ ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସ ଠାରୁ ଉପହାର ଗ୍ରହଣ କରନ୍ତୁ। ନିଜକୁ ନମ୍ର କରୁଛି, ଆପଣା ଦାସ ଠାରୁ ଗ୍ରହଣ କରନ୍ତୁ ଉପହାର କହୁଛି। ମାନେ ଇଲିଶାଙ୍କୁ ବଡ ଦେଖଉଛି, ନିଜକୁ ଯୋଉ ପ୍ରଥମ ଅପମାନିତ ଭାବୁଥିଲା, ଇଲିଶା କାହିଁକି ମତେ ଦେଖା କରି ଆସିନାହାନ୍ତି ବୋଲି ଇନସଲ୍ଟ ଫିଲ୍ କରୁଥିଲା, ଏଠି ତାର ହୃଦୟକୁ ଦେଖନ୍ତୁ। ସେ ଲେଖୁଛି
से कहउचंती मु आपणको विनय करूची, माने से इलिशाको रिक्वेस्ट करचंती कि मोर गिफ्ट ग्रहण करंतु, आपणा दास ठारू उपहार ग्रहण करंतु। निजको नामान निजको दास संगे तुलना करचंती। तार हृदय परिवर्तन हो जाइए, आउ से स्वीकार करछंती कि सत्य ईश्वर होचंती सदा प्रभु परमेश्वर। इस्राएल इस्राएल मध्य समुदाय पृथ्वी रे केही आउ एमिति परमेश्वर नाहंती कि ए इस्राएल परमेश्वर ही सत्य परमेश्वर बोली से दिन से स्वीकार करुछि। आ सेई दिनठू से फेरी आमे जेतेबेले तळको पढ़िबा आहुरी विषय लेखा अछि जोथिरे कि से प्रभु को गौरव दउची। सेई दिनठू तार मूर्ति पूजा छाडुची, सेई दिनठू तार नूतन लाइफ हे जाइची। तार परे तार होल परिवार प्रभुंकर सेवा करिथिबे। आहुरी ताकू देखिकी अराम्य अनेक लोक प्रभु को ग्रहण करिथिबे। से दिन सत्य ईश्वर को से जानि परिछि। कौनसी पालक प्रचारकर वाक्य द्वारा नहीं, ना कौनसी भविष्य वक्ता द्वारा नहीं, क्षुद्र बालिकार छोट प्रेमर सुसमाचार द्वारा। तो आमे माने प्रभु आम्मान को मध्य छोट बालिका भली व्यवहार करबा पई चाहुचंती। हेई ताई पारे आमे आज भविष्य वक्ता नुहु, आमे पालक प्रचारक नुहु, आमे समस्त कॉमन मैन, छोट हो बड़ हो प्रभु समस्त को व्यवहार करिया पई चाहंती। काई ना आमे जेतेबेले पढ़ू सेई द्वितीय प्रथम करंथ्य 1:28 रे लेखा अछि। प्रथम करंथ्य 1:28 रे लेखा अछि, एथि पई ईश्वर ज्ञानी माननकु लज्जा देबा निमंते जगतर मूर्ख विषय सब मननित कले। पुणी बलवान विषय सब को लज्जा देबा निमंते ईश्वर जगतर दुर्बल विषय सब को मननित कले। आमे देखिछु माछ धराली मानकु नै कि केते बड़ बड़ प्रचारक प्रभु कले परा, पितर मानकु नै कि पितर आंद्रिय सिमन प्रभु सेमती आज छोट बालिका को नै कि सदा प्रभु परमेश्वर को से जानी पारिला। तार से दिन छोट तार जो प्रयास, छोट झीटी तार सदा प्रभुंकर विषय जो कहला, सत्य ईश्वर को जानी पारिला। नामान ईश्वरंकर योजना जहा थिला ताहा नामान द्वारा प्रभु से छोट बालिका द्वारा सफल है। आ नामान से दिन सत्य परमेश्वर को गौरव देला, महिमा देला। तो आमन को भी प्रभु आम मैंने जो परिस्थिति रे थाउ, आम मैंने जो कंडीशन किए स्टूडेंट ही पारू, किए चाकरी करतबु, किए घरे अछु, आमनकर सराउंडिंग रे जो माने थिबे, जो मानकर जो माने किए काहर कोन प्रॉब्लम हैला, आमे टिके तम पई प्रार्थना करतबु कि तुमे प्रभु जीसु को नाम रे प्रार्थना करिवो, आमे कहि परिबा। मोर मने अछि गोटे झियोटे मु ताको कहितिली दिने तमे प्रार्थना तमे प्रभु जीसु को नाम रे प्रार्थना करो समस्या दूर हबो। तार कथार मन रे सेई विषय थिला। दिने से मते साक्ष्य दे कहूतिला जेतेबेले से आ तार भाई नदी रे पार होतिले, हठात बहुत जोर रे पानी आसी गला, बड़ी पानी। सेतेबेलकु से कहूची प्रभु जीसु को नाम रे प्रार्थना करली, पानी कमी गला, पार ही गलु। बोले एठी आमे देखुछु आमे केतेबेले कहा हृदय प्रभु कार्य करिवे आमे जानिनु। से विजातीय झियो से दिन प्रभु जीसुଙ୍କ पाखरे प्रार्थना करी नदी पार होला, प्रभु तार प्रार्थना सुनिले। तो आमे माने जिते पारिबा हमर फ्रेंड सर्कल हो कि नीड्स अछि, काहर बेमार अछि, तमे प्रभु जीसुଙ୍କ पाखरे प्रार्थना करो, तुमे सुस्थता पाइबो। से जीवंत परमेश्वर आमे सुसमाचार को सुनेबा, काइना प्रभु चाहंती आमे तांकर वाक्य को कहिबा। कहीं जितेबले से प्रभु जीशु माथ्यू 28:20 रे लेखा होची, जीशु माने मु तुमान को जो जो आज्ञा देउछि सेई सब पालन करबा को शिक्षा देई सेमान को शिष्य कर, प्रभु कहि की गले। जेतेबेले से स्वर्गारोहण कले ए सब विषय कहि की जाइछन, से हमको कहि की जाइछन लोक जंते विनष्ट न होंतु, सत्य परमेश्वर को जानंतु, ए जगतर आलोक पथरे आलोकित होंतु, जानतु। से दिन छोट बालिकार द्वारा नामान हृदय बदली गला, नामान परिवर्तित हला, सत्य ईश्वर को जानी पारला, आ प्रभु महिमा पाइले, प्रभु गौरव पाइले। कहीं आमे जेतेबेले देखुछु गोटे हृदय परिवर्तन हेले, तार नम्रतार आसिला, आ से सुस्थता लभिला। आउ आमे सेमती से छोट बालिका द्वारा जेंती नामान परिचय पाइला, सेमती दानियल को भी प्रभु सेमती व्यवहार करथिले। राजा नबुकदनेस्सर भी जानी पारथिले दानियल को द्वारा सत्य ईश्वर किए बोली, आ से स्वीकार करथिले। जेतेबेले आ दानियल 2:47 पदरे लेखाई आमे देखुछु से स्वीकार करछंती। जेतेबेले दानियल 4 पर्व 34-35 रे भी देखुछु
जे से सत्य ईश्वर को विश्वास कर राजा दारियाबस दानिएल जीवन को देखिकी सत्य परमेश्वर को जानूचे और स्वीकार कर जोटा कि दानिएल 6 पर्व तार 26-27 लिखाई एलियों द्वारा जमी समग्र लोक से दिन जिते बाल देवता मान से पूजा करुले अग्नि मागुले से अग्नि मागुले आउ उत्तर दिंतु अग्नि अग्नि द्वारा उत्तर दिंतु से यज्ञ वेदी को निया आसु बोली 450 जन बाल देवता मागुले से प्रार्थना शुणा से माने कि सत्य ईश्वर नुहंती जीवंत ईश्वर नुहंती से माने कौन प्रार्थनार उत्तर पाइलेनी किंतु एलियो से दिन से सामना रे साक्ष्य देले सामना रे देखई देले सत्य ईश्वर केंती अग्नि पठेले आउ से दिन प्रभु एलियर प्रार्थना शुणी अग्नि पठेई से जो बलि आ काष्ठ सबू जलिला आ से दिन से माने स्वीकार कले जेते लोक सेठी गैदरिंग हेतिले इस्राएलियो लोक माने जोटा कि लेखा अछि प्रथम राजावली 18 पदर तार 39 रे लेखा अछि एथिरे समग्र लोक एहा देखि मुह माडी पड़ी कहिले सदाप्रभु ही परमेश्वर अटंती काई ना आमे जानिलु से अग्नि आसिला आउ सेतेबेले सदाप्रभुଙ୍କ अग्नि पतित होई होमार्थक बळी ओ काष्ठ ओ प्रस्तर सबु ओ धूଳି ग्रास करी खाई रे थिबा जଳ चाटी पकाइला निया आसी केते से जो होमार्थक बळी सबु केमती कला एई सबु जिंस देखिला परे बाल देवता माने चुप हेले लास्ट आमे जानिचु बाल रो भविष्यत वक्ता मान को धरिकी किशन नदी पाखु नहीं कि एलियो मारी देइथिले बध कर देइथिले किंतु जो समग्र लोक इस्राएलियो लोक माने जो माने बाल देवता पछरे बुलुथिले सेई दिन समस्ते से माने स्वीकार करछंती एलियोंकर कार्य देखि मुह माडी पड़ी कहउचंती सदा प्रभु ही परमेश्वर अटंती तो आम माने चेष्टा करिबा आममानकर कार्यकलाप द्वारा अन्य केही उपकृत हुंतु आमे जो अनुग्रह पाइचु आमे जो ईश्वर को जानी सरिचु आमे जो उद्धार पाइलु अन्य माने उद्धार पाई जानतु सत्य ईश्वर को से माने जानतु आउ प्रभु सेमानकर जीवन दे प्रभु गौरव पांतु आममान को प्रभु व्यवहार करंतु आमे सब बेले प्रार्थना करिबा प्रभु आममान को व्यवहार कर आम द्वारा अनेक हजार आत्मा माने तुम निकट को आसंतु से दिन छोट बालिका को व्यवहार करी नामान को तुम पाखक आनिल प्रभु नामान जानी पारला सत्य ईश्वर किए दानिएल को व्यवहार कलाठू राजा नबुकदनेस्सर दारियाबस जानी पारले सत्य ईश्वर किए एलियों द्वारा से दिन समग्र इस्राएल जानी पारला प्रभु आमको भी व्यवहार कर आम द्वारा प्रभु तुम्हें गौरव पाओ अनेक जंती आम द्वारा से सत्य ईश्वर को जानतु आमे तांको एई सुसमाचार वार्ता कहिबा आमर कार्यकलाप अन्य मान प्रार्थना करी तांकर से प्रार्थनार जेतेबेले उत्तर पाइबे आमे बोझर सहित सेमानक पई प्रार्थना करिबा कि मु तुम पई प्रार्थना करिबि कि कहिबा आ प्रभु साहाय्य करिवे काइना प्रभु सदा सर्वदा आमान को साहाय्य करिबा पई प्रस्तुत अछंती आ आमे गोटे व्यक्ति देखिबा से समय हेई गलानी लुक 4 पर्व लुक तार 4 पर्व तार 27 पदर लेखा अछि एठी यीशु कहउचंती पुणी भाववादी इलिसायଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠି ଥିଲେ ତଥାପି ସେମାନଙ୍କ ମଧ୍ୟରୁ କେହି ସୂଚି କରାଯାଇ ନଥିଲେ କେବଳ ସୁରିଆ ଦେଶୀୟ ନାମାନ ସୂଚି କରାଯାଇଥିଲେ ଏଠି ନାମାନର ବିଷୟ ପ୍ରଭୁ କହୁଛନ୍ତି କାହିଁକି ଏଠି ନାମାନର ବିଷୟ ଆସିଲା କାହିଁକି ନା ଇଲିସାୟ ସମୟରେ ଇସ୍ରାଏଲରେ ବହୁତ କୁଷ୍ଠି ଥିଲେ ଅନେକ କୁଷ୍ଠି ଥିଲେ ସେମାନେ ଈଶ୍ୱରଙ୍କର ନିଜ ଲୋକ ସେ ଇସ୍ରାଏଲିଆ ମାନଙ୍କ ମଧ୍ୟରେ ଅନେକ କୁଷ୍ଠି ଥିଲେ किंतु आमे एठी देखुचु सुस्थता किए पाइला एठी लेखा हिची वाक्य लुक 4:27 रे केवल नामान सूची करा जायथिले केवल काहेकि नामान जने विदेशी थिले से अरामिया देशर से शत्रु देशर इस्राएल देशर नथिले से विदेशी शत्रु देशर सेनापति नामान किंतु से सुस्थता पाइथिले इस्राएलिया कुष्ठी माने सुस्थ हेले नै कारण से माने विश्वास करले नै ना इलिसा पाखन को गले नै नामान विश्वास कला केते दूर केते किलोमीटर हेइथाई पारे 500 किलोमीटर हेइतबो अराम देशरु इस्राएल देश इलिसा पाखको पहुंचा पई विश्वास रो सहित यात्रा कला आउ से दिन से विश्वास रे से सुस्थता लभिला आउ से माने इस्राएलिया माने जो माने तांकरी देश रे इलिसा थिले किंतु से माने केही भी कुष्ठी सुस्थ पाई नथिले काइना से माने विश्वास करी की पहुंची पार नथिले इलिसा को पाखरे आ नामान किंतु विश्वास रो सहित
ପୁଣି ନମ୍ରତାର ସହିତ ତା ହୃଦୟକୁ ପରିବର୍ତ୍ତନ କରୁଛି, ଧୈର୍ଯ୍ୟର ସହିତ ଗର୍ବ ଅହଙ୍କାରକୁ ଛାଡୁଛି, ନମ୍ରତାର ସହିତ ସେ ପ୍ରଭୁ ସତ୍ୟ ପରମେଶ୍ୱରଙ୍କୁ ସେଦିନ ସେ ସ୍ୱୀକାର କରୁଛି। ଆଶ୍ଚର୍ଯ୍ୟ, ନମ୍ରତାର ସହିତ ସୁସ୍ଥତା ପାଉଛି, ସୁସ୍ଥତା ପାଇଲା ପରେ ସେ ସ୍ୱୀକାର କରୁଛି ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ସେବକ ସେ ସେବା କରୁଛି ସେ। କାହିଁକିନା ପ୍ରଭୁ ଆମକୁ କହିଛନ୍ତି ବିଶ୍ୱାସ ବିନା ତ ସବୁ କିଛି ମିଳିବନି। ସେ ବିଶ୍ୱାସ ଦ୍ଵାରା ହିଁ ସେ ନାମାନ ସେ ଯୋଉ ବିଶ୍ୱାସ କରିକି ଗଲା ଛୋଟ ଝିଅର ବାକ୍ୟକୁ, କାହିଁକିନା 11:6 ଏବ୍ରି 11:6 ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ନାମାନ ବିଶ୍ୱାସ କଲା, ତାଙ୍କ ପାଖକୁ ଯିବା ଆଗରୁ ସେ ବିଶ୍ୱାସ କଲା ଆଉ ସେ ପୁରସ୍କାର ପାଇଲା। ସେମିତି ଆମେ ଆମେ ବି ଆମ ଜୀବନରେ ଆମେ ଏଥିରୁ ଆମେ ଦେଖିପାରୁଛୁ, ଆମେ ଆମ ଜୀବନର ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛୁ, କୌଣସି ସମସ୍ତଙ୍କ ଜୀବନରେ କିଛି ନା କିଛି ଆମମାନଙ୍କର ପ୍ରାର୍ଥନାର ବିନତି ଅନୁରୋଧ ଥାଏ। ଆମେ ମାନେ କଣ କରିବା, ଆମେ ଆମର ସେଦିନ ଯେମିତି ସେ ସନ୍ଦେହ କଲା ଦମେଶକର ଯୋଉ ଅବନା ପର୍ପର ନଦୀ ନାହିଁ କି, ମୁଁ ସେଠି ତ ଗାଧେଇ ପଡିଦେଲେ ହେଇଥାନ୍ତା, ସେମିତି ସନ୍ଦେହ କରି ସେ କହିଥିଲା। କିନ୍ତୁ ଯେତେବେଳେ ବିଶ୍ୱାସ କରିଦେଲା, ଜର୍ଦ୍ଦନ ନଦୀରେ ଯାଇକି 7 ଥର ବୁଡିଲା। ସେମିତି ଆମେ କେବେ ସନ୍ଦେହ କରିବାନି, ପ୍ରଭୁଙ୍କ ପାଖକୁ ବିଶ୍ୱାସର ସହିତ ଆସିବା ଆଉ ନିଜର ଗର୍ବ ଅହଙ୍କାରକୁ ଛାଡିବା, ନମ୍ରତାର ଜୀବନ କାଟିବା, ପବିତ୍ର ଆତ୍ମାଙ୍କର ଫଳ ଗୁଡିକୁ ନିଜର ଜୀବନରେ ଆସୁଛି କି ନାହିଁ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମାଗିବା, ଆଉ ବାକ୍ୟ ଯେତେ ପଢିବା ଆମେ ପବିତ୍ର ଆତ୍ମାଙ୍କର ଫଳ ଫଳି ପାରିବା, ଆଉ ଆମମାନଙ୍କର ବିଶ୍ୱାସ ଦୃଢ ହବ। ଆଉ ଯେତେ ପ୍ରଭୁଙ୍କ ପାଖରେ ବସିବା, ବାକ୍ୟ ଅନୁଯାୟୀ ଜୀବନ କାଟିବା, ଆଜ୍ଞାକୁ ପାଳନ କରିବା, ହେଲେ ପ୍ରଭୁ ଆମମାନଙ୍କୁ ଆହୁରି ନମ୍ରତାର ଜୀବନ ଦେବେ। ଆମମାନଙ୍କୁ ସେଦିନ ସେ ଯେମିତି ସୁସ୍ଥତା ଲଭିଥିଲା, ଆମେ ମଧ୍ୟ ଆମର ପ୍ରାର୍ଥନାର ଉତ୍ତର ପାଇବା, ଆମର ସମସ୍ୟାର ସମାଧାନ ହବ। ଯାହାର ଯାହା କିଛି ପ୍ରାର୍ଥନାର ଅନୁରୋଧ ଅଛି ସବୁ ଉତ୍ତର ଆସିବ। ପ୍ରଭୁ କାହିଁକିନା ପ୍ରଭୁ ହିଁ ପୁରସ୍କାର ଦାତା, ସେ ହିଁ ବ୍ଲେସିଂସ ଦେବାର ପରମେଶ୍ୱର, ସେ ହିଁ ସମସ୍ୟା ସମାଧାନ କରି ପରମେଶ୍ୱର, ସେ ହିଁ ଆରୋଗ୍ୟ ଦାତା। ତ ଆମମାନଙ୍କୁ ସେମିତି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାର ଅଛି, ଧୈର୍ଯ୍ୟର ସହିତ ରହିବାର ଅଛି, ଶାନ୍ତ ଅନ୍ତଃକରଣରେ ଆଜ୍ଞା ସବୁକୁ ପାଳନ କରିବାର ଅଛି। ଆଉ ଆମର ନମ୍ରତାକୁ ପ୍ରଭୁ ଦେଖନ୍ତି, ଗର୍ବୀକୁ ସେ ଭଲ ପାଆନ୍ତିନି। ନମ୍ରତାର ଜୀବନରେ ଆଣିଲେ ପ୍ରଭୁ ଆମମାନଙ୍କୁ ଉନ୍ନତି ଦେବେ। ନାମାନ ଇସ୍ରାଏଲର ଲୋକ ନଥିଲା, ଶତ୍ରୁ ଦେଶର ଲୋକ ଥିଲା, ତଥାପି ବି ଈଶ୍ୱର ତାକୁ ସୁସ୍ଥ କଲେ ଆଉ ନାମାନ ସତ୍ୟ ଈଶ୍ୱରଙ୍କୁ ଜାଣିପାରିଲା। ମାନେ ସତ୍ୟ ଈଶ୍ୱରଙ୍କର କାର୍ଯ୍ୟ ଦେଖିଲାଠୁ, ଯେତେବେଳେ କାର୍ଯ୍ୟ ଦେଖିଲା ସେ ଭଲ ହେଲା, ନାମାନର ହୃଦୟ ବଦଳି ଗଲା, ସେ ସ୍ୱୀକାର କରୁଛି ଆମେ ପ୍ରଭୁଙ୍କୁ ଜାଣି ସାରିଛୁ, ଆମେ ପ୍ରଭୁଙ୍କର ବାକ୍ୟ ସବୁଦିନ ଶୁଣୁଛୁ, ଆମମାନଙ୍କର ବିଶ୍ୱାସ ପ୍ରଭୁ ଆହୁରି ବଢେଇ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆମେ ଯେତେ ବାକ୍ୟ ପଢିବା ଆମର ବିଶ୍ୱାସ ଆହୁରି ବଢିଯିବ, ଆମେ ତାଙ୍କ ସାଙ୍ଗରେ ଆହୁରି ଲାଗି ରହିବା, ଆହୁରି ପ୍ରାର୍ଥନାରେ ଲାଗି ରହିବା, ଆଉ ପ୍ରଭୁ ଆମମାନଙ୍କର ହୃଦୟରେ ପବିତ୍ର ଆତ୍ମାଙ୍କର ଫଳ ସବୁ ଫଳେଇବେ। ମାନେ ପ୍ରଭୁ ଚାହାନ୍ତି ଆମମାନେ ପ୍ରଚୁର ଫଳ ଫଳିବା। ଆମମାନେ ଯେତେବେଳେ ପ୍ରଚୁର ଫଳ ଫଳିବା, ଆମ ଜୀବନର ସବୁ କିଛି ନିଡ୍ସ, ଯାହା ଆମମାନଙ୍କର ପ୍ରୟୋଜନ, ଯାହା କିଛି ସମସ୍ୟା ଅଛି ସବୁ କିଛି ସେ ସମାଧାନ କରିବେ। ସେ ହିଁ ପୁରସ୍କାର ଦାତା, ସେ ହିଁ ଉତ୍ତର ଦେବେ। ତ ନାମାନ ଜୀବନରୁ ଆମମାନେ ଏସବୁ ଜିନିଷ ଶିଖିବା, ଆହୁରି ଆମେ ପ୍ରଭୁଙ୍କ ନିକଟରେ ଲାଗି ରହିପାରିବା। ଆଉ ଛୋଟ ଝିଅ ଯେମିତି ଅନେକ ରାସ୍ତା ଦେଖେଇଲା, ଆମେ ବି ଅନେକଙ୍କୁ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ରାସ୍ତା ଦେଖେଇବା। ପ୍ରଭୁ ଆଜିର ଏ ବାକ୍ୟ ଦ୍ୱାରା ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।